ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସମର୍ପଣ ପରିବାର ପକ୍ଷରୁ ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ସହରରେ ବୃକ୍ଷରୋପଣ କରାଯାଇଛି। ବାଲେଶ୍ୱର ସହରର ଅଟି ରୋଡ଼ର ଆଇଟିଆଇ ଛକଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ରୋଡ଼ ଡିଭାଇଡର ମଧ୍ୟରେ ଏହି ବୃକ୍ଷରୋପଣ କରାଯାଇଥିଲା। ସଂଗଠନର ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ କବି ପ୍ରଶାନ୍ତ ଦାସ ପ୍ରଥମେ ଗଛ ଲଗାଇ ଶୁଭାରମ୍ଭ କରିଥିଲେ। ସଂଗଠନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହାକୁ ଜାରି ରଖିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ରାସ୍ତାରେ ଥିବା ରୋଡ଼ ଡିଭାଇଡରକୁ ସବୁଜିମା କରିବା ସହ ଉଭୟ ପାର୍ଶ୍ୱରୁ ଲାଇଟ୍ ପାସ୍ ନ କରିବା ପାଇଁ ଏହି ବୃକ୍ଷରୋପଣ କରାଯାଉଛି ବୋଲି ସଭାପତି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ, ତଥା ପ୍ରଦୂଷଣ ହ୍ରାସରେ ସହାୟକ ହେଉଥିବା କରବୀର ଗଛ ଚାରାକୁ ଏଠାରେ ଲଗାଯାଉଥିବା ସେ କହିଥିଲେ। ସଂଗଠନର 60 ଜଣ ସଦସ୍ୟ ସଦସ୍ୟା ସାମାଜିକ ଦୂରତା ବଜାୟ ରଖି ଏହି ବୃକ୍ଷରୋପଣ କାର୍ଯ୍ୟରେ ସାମିଲ ହୋଇଥିଲେ। ବନ୍ଧୁତ୍ୱ ଦିବସ ଅଛି, ଜାତୀୟ ବନ୍ଧୁତ୍ୱ ଦିବସ, କିନ୍ତୁ ଆମେ ପୂର୍ବ ଭଳି ପ୍ରତିଥର ଆମେ ତ ବନ୍ଧୁତ୍ୱ ଦିବସ ପାଳନ କରୁ, କିନ୍ତୁ ଏଥର ଯେହେତୁ ସଟ୍ଡାଉନ୍ ଅଛି ବା କୋଭିଡ଼୍ର ପାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁ ଆମେ ବନ୍ଧୁତ୍ୱ ଦିବସକୁ ଭଲ ଭାବେ ମନେଇ ପାରୁନୁ, କୋଳାକୋଳି ହେଇପାରୁନୁ କି ଆମେ ରିବନ୍ ବାନ୍ଧିପାରୁନୁ, ତେଣୁ ଆମେ ଏଥର ଗୋଟେ କ୍ୟାପସନ୍ ନେଇଛୁ ଯେ ବୃକ୍ଷ ଆମର ପ୍ରକୃତ ବନ୍ଧୁ, ଆଉ ବନ୍ଧୁତ୍ୱ ଦିବସରେ ଏଥର କରିବା ବୃକ୍ଷରୋପଣ। ଏହି କ୍ୟାପସନ୍ରେ ଆମେ କ'ଣ କରିଛୁ ନା, ଆଇଟିଆଇ ଛକରୁ ଯେଉଁ ରୋଡ଼ ଡିଭାଇଡର୍ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର ଆଡ଼କୁ ଆମେ 60 ନେରିୟମ୍ ପ୍ଲାଣ୍ଟସ୍ ଲଗାଇଛୁ, ଆଉ ନେରିୟମ୍ ପ୍ଲାଣ୍ଟସ୍ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏହାର ଟିକେ ରେଜିଷ୍ଟାନ୍ସ କାପାସିଟି ଟିକେ ଅଧିକ, ଖରା ଅଧିକ ସହିପାରେ, ଆଉ ପ୍ରଦୂଷଣ ମାତ୍ରାକୁ କମ୍ କରେ, ବା ଇଣ୍ଡିକେଟର ଭାବରେ ଗୋଟେ ଯେଉଁ ପଲ୍ୟୁସନ୍ର ଇଣ୍ଡିକେଟର ଭାବରେ ୟୁଜ୍ ହୁଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଗୋରୁ ଗାଈ ବା ଛେଳିମାନେ ଖାଇଦେବାର ଭୟ ଥାଏ ଏହାକୁ, ତେଣୁ ଆମେ ତାକୁ କେମିତି ଗୋରୁ ଗାଈ ଛେଳି ମଧ୍ୟ ଖାଇ ନପାରିବେ ଯେହେତୁ ନେରିୟମ୍ ପ୍ଲାଣ୍ଟ, ତେଣୁ ଆମେ ତାକୁ ଲଗାଇଛୁ। ଆଉ ଏଥିରେ ଆମର ଯେଉଁ ସମର୍ପଣ ପରିବାର, ଯେଉଁ ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତା ତରଫରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ, ଯେଉଁଥିରେ ପାଖାପାଖି ଆଜି 40ରୁ 50 ପିଲା ଯୋଗଦାନ କରି ସ୍ୱେଚ୍ଛାସେବୀମାନେ କାମ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରୁଣ କୁମାର ମହାଳିକ, ଶିବଶଙ୍କର ପରିଡ଼ା, କମଳଲୋଚନ ମୈକାପ, ଏସ୍ବି ସିମରନ, ସୁବାସ ଗିରି, ପ୍ରଦୀପ ମାରାଣ୍ଡି, ନୀଳାଦ୍ରି ନିଭାସିନୀ ଦାସ, ପ୍ରିୟଙ୍କା ଭୋଳ, ଦିବ୍ୟ ମହାନ୍ତି, ରଣଜିତ ଜେନା, ହରପ୍ରିୟ ବେହେରା, ସୁମତି ସିଂ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଏହି ବୃକ୍ଷରୋପଣ କାର୍ଯ୍ୟକୁ ପରିଚାଳନା କରିଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 1 5 8 0 1।